ନା କେମିତି ଆସିବ ନା ଚାରିଟା ଭିତରୁ ଗୋଟେ ଦେଇନଥିବ, ନହେଲେ ଚାରିଟା ମାନେ ତିନିଟା ଅଲଗା ଦେଇଥିବ ଗୋଟେ ଦେଇଥିବ, କେଉଁଟା ହେଉଛି ବିଶେଷତ୍ୱ ସମ୍ବଳର, କେଉଁଟା ଗୋଟେ ବିଶେଷତ୍ୱ। ତ ତମର ଯଦି ଚାରିଟା ଯାକ ମନେ ରଖିଦେଲ ତାହେଲେ ତମର ହେଉଛି ବେନିଫିଟ କ'ଣ, ତମର ହେଉଛି ବେନିଫିଟ ଆରାମରେ ତମେ ଯିବ ହେଲା। ତାପରେ ତାପରେ ପ୍ରକୃତି ଅନୁସାରେ ସମ୍ବଳ କେତେ ପ୍ରକାର, ତିନି ପ୍ରକାର ତିନି ପ୍ରକାର କ'ଣ କ'ଣ? ବାସ ଏଗୁଡ଼ା ପିଲା ଆମେ ଦୁଇ ତିନି ଥର ଆଗରୁ ଡିସ୍କସନ ମତେ କରିଥିଲେ, ଆଜି ହେଉଛି ଅର୍ଥନୀତିଟାକୁ ଟିକେ ଏଇଟା ଜଲ୍ଦିରେ ଡିସ୍କସନ କରିବା, ଅର୍ଥନୀତିକୁ ଟିକେ ଡିସ୍କସନ କରିବା। ତ ସମ୍ବଳ ହେଉଛି ତିନି ପ୍ରକାର ଆସିବ ବେସିକାଲି, ପ୍ରାକୃତିକ ପ୍ରକୃତି ଅନୁସାରେ, ପ୍ରକୃତି ଅନୁସାରେ ମାନେ ପ୍ରକୃତି ବାହାର କରିଥିବ, ଯେମିତିକି ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଉଛି ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କେଉଁଗୁଡ଼ାକ ନା ଯେଉଁଟା ପ୍ରକୃତିରୁ ମିଳୁଛି ହେଲା, ବିଭିନ୍ନ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ହଁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ଉପକୃତ ହୋଇଥାଏ ହେଲା। ଯେମିତି ଆମେ କ'ଣ ଡାଇରେକ୍ଟ ଧାନ ଗଛକୁ ଖାଉଛୁ କି, ଧାନ ଗଛକୁ ଡାଇରେକ୍ଟ ଖାଉନୁ ନା, କିମ୍ବା ବାୟୁକୁ ଆମେ ବା ଭୂମିକି କ'ଣ ଆମେ କ'ଣ କରୁଛେ, ବିଭିନ୍ନ ପ୍ରକାର ଡାଇରେକ୍ଟଲି ବ୍ୟବହାର କରୁଛେ, ଇନଡାଇରେକ୍ଟଲି ବ୍ୟବହାର କରୁଛେ, ପାତ୍ର ବିଭିନ୍ନ ପ୍ରକାର ପାତ୍ର କରିକି ଚୁଲି କରିକି ବ୍ୟବହାର କରୁଛେ। ସାଂସ୍କୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଭିତରେ ଆମର ଜାଣିଛୁ ଯେଉଁଗୁଡ଼ାକ ସବୁ ମନୁଷ୍ୟ ତିଆରି କରିଛି ହେଲା, ମନୁଷ୍ୟ ତା'ର ନିଜର ଜ୍ଞାନ କୌଶଳକୁ ବ୍ୟବହାର କରିକି ଦେଖ ଆରି ଭିତରେ ପିଲେ, ହଁ ଆରି ଭିତରେ ନାଇଁ ନାଇଁ ଆରି ଭିତରେ ସର୍ଟ କୋଶ୍ଚିନ୍ ପଡ଼ିବ ଯେ ସ୍ୱାସ୍ଥ୍ୟଟା, ମୋ କଥା ଭଲ ହେଇକି ବୁଝ, ସ୍ୱାସ୍ଥ୍ୟଟା ହେଉଛି କେଉଁଥିରେ ଯିବ, କେଉଁ ସମ୍ବଳରେ ଯିବ। ଗୋଟେ ଗୋଟେ ପିଲା କ'ଣ କରନ୍ତି ଦେଖ ପିଲେ, ମୁଁ ତମକୁ ପଚାରୁଛି କେଉଁଟା ଆଦରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମୁଁ ସେଇଗୁଡ଼ା କେବଳ କହିଦେଉଛି ତମକୁ। ଏଥିରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ସ୍ୱାସ୍ଥ୍ୟ, କାହିଁକି ନା ଜଣେ ଜଣେ ପିଲା କହିବେ ସ୍ୱାସ୍ଥ୍ୟ ହେଉଛି ପ୍ରକୃତିରୁ ମିଳିଛି, ଶରୀର ସ୍ୱାସ୍ଥ୍ୟ କହିଲେ ଶରୀର ସେଇଟା ପ୍ରକୃତିରୁ ମିଳିଛି, ତ ସେଇଟା ପ୍ରକୃତିକ ସମ୍ବଳ କରିଦେବେ ବା ପ୍ରାକୃତିକ ସମ୍ବଳ କରିଦେବେ, ତ ସେଇଟାକୁ ତମେ ସାଂସ୍କୃତିକ ସମ୍ବଳ କରିବ। ସ୍ୱାସ୍ଥ୍ୟଟା ହେଉଛି ଏଠି ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗମନାଗମନ, ବାଣିଜ୍ୟ, ସାମାଜିକ, ରାଜନୈତିକ, ଏଗୁଡ଼ା ତ ସବୁ ମନୁଷ୍ୟ ଦ୍ୱାରା କରାଯାଇଛି ହେଲା, କେବଳ ସ୍ୱାସ୍ଥ୍ୟଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ଶିକ୍ଷା, ଶିଳ୍ପ ଏଗୁଡ଼ା ସବୁ ବି ସାଂସ୍କୃତିରେ ଇଏ। ମାନବ ସମ୍ବଳ, ମାନବ ସମ୍ବଳରେ ପିଲେ ଏଇ ତିନିଟାକୁ ପୁରା ମନେ ରଖିଦେବ, କହିଲ ଦେଖିବା ତିନିଟା ଯୋଉ ଏକ୍ସାମ୍ପଲ୍ ଦେଇଥିଲା କ'ଣ କ'ଣ, ତିନିଟା ଯୋଉ ଏକ୍ସାମ୍, ହଁ ସମୀର କହୁନ, ସମୀର ନା ରାହୁଲ, ଏଇ ତିନିଟାକୁ ତମେ ପୁରା ମନେ ରଖିଦେବ। ଗୋଟେ ଗୋଟେ କ'ଣ ହୁଅନ୍ତି ନା ସଂସ୍ଥାନ ପଚାରି ଦିଏ, ସଂସ୍ଥାନ ମାନେ ଗୋଟେ ଗୋଟେ ପିଲା ଯଦି ଭଲ କି ପଢ଼ିନଥିବେ, ଗୋଟେ ଗୋଟେ ପିଲା ଡାଉଟ୍ ରହିଯିବ, ସଂସ୍ଥାନ ମାନେ କୌଣସି ସଂସ୍ଥା, ତାକୁ ମନୁଷ୍ୟ, ତାକୁ ତ ସାଂସ୍କୃତିକ ମନୁଷ୍ୟ ତିଆରି କରିବ ମାନେ ସାଂସ୍କୃତିକରେ ଯିବ ହେଲା। ତେଣୁ ଏ ତିନିଟାକୁ ମନେ ରଖିବ। କୋଶ୍ଚିନ୍ ହେଉଛି ଏଠି, କୋଶ୍ଚିନ୍ ହେଉଛି ଇଜିରେ କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ହେଉଛି ଯେଉଁଟା କନଫ୍ୟୁଜ୍ ତୁମକୁ କରିବ, କୋଶ୍ଚିନ୍ ହେଉଛି ସେଠି, ବୁଝି ହେଉଛି ନା ବୁଝି ହେଉନି। ଉତ୍ପତ୍ତି ଅନୁସାରେ କେତେ ପ୍ରକାର, ଦୁଇ ପ୍ରକାର, ଜୈବ ଅଜୈବ, ଜୈବ ମାନେ କ'ଣ, ଯାହାର ଯାହାର ଜୀବନ ନାହିଁ ସେଇଟା ହେଉଛି ଅଜୈବ ହେଲା, ଆରାମରେ ଜାଣିଦେବ। ଯେତକ ସବୁ ପଶୁପକ୍ଷୀ ଯେତେ ଯାହା ରହିଲେ ସବୁ ହେଉଛି ଜୈବରେ ଯିବେ, ଯାହାର ଜୀବନ ଅଛି। କୀଟାଣୁ ବି ପିଲେ ମନେ ରଖିବ, ଅଣୁଜୀବ ବି ପରୀକ୍ଷାରେ ଅଣୁଜୀବ ପଚାରିଦିଏ ହେଲା, ଅଣୁଜୀବ ହେଲେ ବି ସେଇଟା ବି ଜୈବରେ ଯିବ ହେଲା, ଅଣୁଜୀବଟା ପରୀକ୍ଷାରେ ପଚାରେ, ଆଉ ଏତେ ଆଉ ସବୁଥିରେ ତ ଜୀବନ ଅଛି, ତମେ ଧରିକିନା ଧରିବ କେବ, ପିଲା କନଫ୍ୟୁଜ୍ ହେବେ ଅଣୁଜୀବରେ ହେଲା। ସେହିପରି ଆମର ବ୍ୟବହାର ଆଉ ସୁଲଭତା ଅନୁସାରେ କେତେ ପ୍ରକାର, ଦୁଇ ପ୍ରକାର ବ୍ୟବହାର ସୁଲଭତା ଅନୁସାରେ ଦୁଇ ପ୍ରକାର କ'ଣ କ'ଣ, ଗୋଟେ ହଁ ପିଲେ ପାଖରେ କେହି ବହି ଦେଖିକି ପିଲେ କୁହନି, କାରଣ ପରୀକ୍ଷା ଅଛି, ବି ସିନ୍ସିୟର ହେଲା। ଅସରନ୍ତି ବା ଅକ୍ଷୟ ସମ୍ବଳ, ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳ। ଅସରନ୍ତି ମାନେ କ'ଣ, ଯେଉଁଟା ସରିବନି, କେଉଁଟା ସରିବନି, ବାୟୁ ସରିବନି, ଭୂମି ସରିବନି, ଜଳ ସରିବନି ହେଲା, ସୌରଶକ୍ତି ସରିବନି, କିନ୍ତୁ ଜଳ ପିଲେ, ଜଳ ମନେକର ଜଳ ଭିତରେ ମଧୁର ଜଳ ମନେକର କୁହାଲା, ତାହେଲେ ସେଇଟା ପିଲେ ସରନ୍ତିରେ ପଳେଇବ। ଦେଖ ମୋ କଥା ତମେ ଟିକେ ଚିନ୍ତା କର, ତମକୁ ମନେକର କୁହାଲା ମଧୁର ଜଳ, ସେଇଟା କେଉଁଥିରେ ଯିବ, ମଧୁର ଜଳ କେଉଁଥିରେ ଯିବ, ସରନ୍ତିରେ ପିଲେ ଯିବ, କାହିଁକି କାହିଁକି ନା ମଧୁର ଜଳ ସରିଯାଉଛି ବୋଲିକା ଆମେ ଖରାଦିନେ ଟ୍ୟୁବୱେଲ ମାରି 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 କ'ଣ ପାଣି ହେଉଛି ବାହାରୁନି, କହୁନି ତଳ ମାନେ ତଳୁ ଲେୟାର ସରିଗଲି ହେଲା। ହଁ ବୈଶାଖୀ ଆଂଶ ଦେଉନାହାନ୍ତି, ବୈଶାଖୀ କେତେ ପ୍ରକାର, ପରିମାଣ ଅନୁସାରେ ସମ୍ବଳ କେତେ ପ୍ରକାର, ଦୁଇ ପ୍ରକାର, ଗୋଟେ ହେଉଛି, ଗୋଟେ ହେଉଛି ପୁରଣୀୟ, ଗୋଟେ ହେଉଛି ଅପୂରଣୀୟ ହେଲା। ବା ଦେଖ ପିଲେ ପୁରଣୀୟ ୱାର୍ଡଟା ବହୁତ ୟୁଜ୍ ହୁଏନି, ଅବିରାମଟା ପଚାରନ୍ତି, ପୁରଣୀୟ ତ ଧରିବ କେବ, ପୁରଣୀୟ ମାନେ ଯେଉଁଟା ପୁରଣ ହେଇଯିବ, ଅବିରାମଟା ପଚାରନ୍ତି ହେଲା, ଏଇଟାକୁ ମନେ ରଖିବ, ଏଇ ୱାର୍ଡଟା ମନେ ରଖିବ, ଅବିରାମଟା ମନେ ରଖିବ।
ହେଲା, ଯେମିତି ପବନ ଶକ୍ତି, ଭୂତାପୀୟ ଶକ୍ତି, ଏମାନେ କ'ଣ ହ୍ରାସ ପାଇଲେ ବି ଏଗୁଡ଼ା ଫିଲ୍ଅପ୍ ହେଇଯାଏ, ମାନେ ପୂରଣ ହେଇଯାଏ। ହେଲା, ଅପୂରଣୀୟ କୋଇଲା ଭରଣ ଅନୁସାରେ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଆଚ୍ଛା, ନବୀକରଣ ଯୋଗ୍ୟ କ'ଣ କହନ୍ତି? ବାକି ପିଲା ଆନ୍ସର ପିଲେ ଟିକେ ଦିଅ ସମସ୍ତେ, କାରଣ ଜଣେ ଜଣେ ଆନ୍ସର ଦେବା ଦରକାର। ଆଉ କିଏ କହିବ ନବୀକରଣ ଯୋଗ୍ୟ, ନବୀକରଣ ଯୋଗ୍ୟ ସମ୍ବଳ କାହା କହନ୍ତି? ଆଉ କିଏ କହିବ ତମମାନଙ୍କ ଭିତରୁ? ତମମାନଙ୍କ ଭିତରୁ ଆଉ କିଏ କହିବ କି ପିଲାମାନେ? ଯଦି ମାନେ ଜାଣିଛ, ଯଦି କହିବା କିଛି ଆବଶ୍ୟକ ନାହିଁ, ହେଲା, ଖାଲି ଜାଣିଥିବା ଦରକାର। ସିମ୍ପୁଲ ମୁଁ ଆଗକୁ ଆଗକୁ ପଚାରି ଚାଲିବି। ଏକ୍ଜାମ୍ପଲ ଗୁଡ଼ାକ ପିଲେ କମ୍ପଲସରି ମନେ ରଖିବ, ଯେମିତି ଜଳ ଆଉ ମୃତ୍ତିକା ବାୟୁ, ହେଲା, ମାନେ ବିଭିନ୍ନ ଉପାୟରେ ତମେ ପୂରଣ କରିପାରିଥାଉ, ତାହେଲେ ଏଇଟା ହେଲା ଯୋଗ୍ୟ। ଅଯୋଗ୍ୟ ହ୍ରାସ ପାଇଲା, ଅଯୋଗ୍ୟ ଯେଉଁଟା ସେଇଟା ହେଉଛି ଗୋଟେ ଥର ବ୍ୟବହାର ହେଲେ ଆଉ ପୂରଣ ହେଇପାରିବନି। ହେଲା, ଏକ୍ଜାମ୍ପଲ ମନେ ରଖିବ, କୋଇଲା ପେଟ୍ରୋଲିୟମ, ହେଲା, କୋଇଲା ଆଉ ପେଟ୍ରୋଲିୟମ। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, ସେ ତାପରେ ପିଲେ ବଣ୍ଟନ ଅନୁସାରେ, ହଁ, ତାପରେ ହେଉଛି ଆମର ଗୋଟେ ପୁନରୁଦ୍ଧାର ଯୋଗ୍ୟ ଗୋଟେ ସମ୍ବଳ, ଚାର୍ଜ ସରିଗଲା, ପୁନରୁଦ୍ଧାର ଯୋଗ୍ୟ, ପୁନରୁଦ୍ଧାର ଅଯୋଗ୍ୟ। ହେଲା, ଯୋଗ୍ୟ କେଉଁଟା ନା ଯୋଉଟା ହେଉଛି ଯୋଉଟା ଆମେ ପୁନରୁଦ୍ଧାର କରିପାରିବା, ଯେମିତି ଭୂମି ହଉ, ମୃତ୍ତିକା ହଉ, ଲୁହା। ଆଚ୍ଛା, ଲୁହାଟା, ଲୁହାଟା ପିଲେ ପଚାରିବ ପୁନରୁଦ୍ଧାର ଯୋଗ୍ୟ ନା ଅଯୋଗ୍ୟ? ହେଲା, ଲୁହାଟା ପିଲେ ଦେଖ, ଲୁହାଟା ହଉଛି, ଲୁହାଟା ପିଲେ ତମକୁ ସାର, ଲୁହାଟା କେମିତି ହବ? କୋଇଲା ଯଦି ପୂରଣ ଆମେ କରିବାନି, ଲୁହା ପଥର ହେଲେ ପିଲା ସେଇଟା ହଉଛି ତମର ନବୀକରଣ ଅଯୋଗ୍ୟରେ, ମାନେ କ'ଣ ପୁନରୁଦ୍ଧାର ଅଯୋଗ୍ୟରେ ପଳେଇବ। ହେଲା, ଲୁହା ପଥର, ଲୁହା ପଥର ଗୋଟେ ଥର ଆସିଲା ପରେ ଆଉ କ'ଣ ସେଇଟା ଫିଲ୍ଅପ୍ ହେଇପାରିବ କି? ହେଇପାରିବନି। କିନ୍ତୁ ଲୁହା ଯଦି ହେଲା, ଲୁହା ମନେକର ଅଛି, ତାକୁ ଆମେ ମାନେ ପୁନରୁଦ୍ଧାର କରିପାରିବା, ଜଙ୍କ ଖାଇକି। ଆମର ଦେଖ, ଲୁହା ପଥର ହେଲେ ପିଲା ଅଲଗା ହେଇଯିବ, କିନ୍ତୁ ଲୁହା ଯଦି ହେଲା ତାହେଲେ ହଉଛି ସେଇଟା ପୁନରୁଦ୍ଧାର ଯୋଗ୍ୟରେ ଯିବ। ତାକୁ ଆମେ ମନେକର ଲୁହାଟା କଣ୍ଟା, ଲୁହାଟା ନଷ୍ଟ ହେଇଯାଇଛି, ତାକୁ ଆମେ ପରିଷ୍କାର ପରିଚ୍ଛନ୍ନ କରିକି ବ୍ୟବହାର ଉପଯୋଗୀ କରିପାରିବା। ହେଲା, ତାପରେ ବଣ୍ଟନ ଅନୁସାରେ, ହଁ କହୁନ, ହଁ, ଲୁହା କେତେ ପ୍ରକାର ଆସିବ ବଣ୍ଟନ ବା ବିତରଣ ଅନୁସାରେ? ବଣ୍ଟନ ବା ବିତରଣ ଅନୁସାରେ ଆମର ଦୁଇ ପ୍ରକାର, ଗୋଟେ ହଉଛି ମାନେ ସର୍ବତ୍ର ସୁଲଭ, ଆଉ ଗୋଟେ ହଉଛି ସ୍ଥାନୀୟ। ହଉଛି କୋଉଟା? ଯୋଉଟା ସ୍ଥାନ ଅନୁସାରେ ପଳେ। ମନେକର ଏଠି ପିଲେ ଖଣିଜ ପଦାର୍ଥ ଦେଇଛି, ବେଳେବେଳେ ମଧ୍ୟ ଖଣିଜ ପଦାର୍ଥ କାହିଁକି ହବ ନା, ଯେମିତି ତାଲଚେର, ଅନୁଗୁଳ ପିଲା ତାଲଚେର, ଢେଙ୍କାନାଳ ପିଲା ଆମର ପୂଜାରିଣିଆ କରୁଛ, ତାଲଚେର ଆମର କ'ଣ, ତାଲଚେରରେ କୋଇଲା ପାଇଁ, ତାଲଚେରଟା ଜଣାଯାଏ କ'ଣ ପାଇଁ, କୋଇଲା ପାଇଁ ନା, ଆଉ କୋଇଲା ତାପଜ ବିଦ୍ୟୁତ ବା ତାପଜ ଉତ୍ପାଦନ କରା କୋଇଲା ଅଛି ନା, ସେଠି ମନେକର ତାଲଚେରରେ ଯେତେ ଯିଏ କହିବେ ସେଠି ସୁନା ମିଳୁଛି, କେହି ବିଶ୍ୱାସ କରିବେ ନା? ତାକୁ ଯେ ମାନିବେ ଯେ ହଁ ନାଇଁ ତାଲଚେରରେ ସୁନା ମିଳୁଛି, ଥରେ ମିଳେ ପିଲେ? ଦେଖ, ଏମିତି କୋଶ୍ଚିନ୍ ପଚାରେ ପିଲେ, କୋଶ୍ଚିନ୍ ଡାଇରେକ୍ଟ ପଚାରେନି, ବୁଲେଇକି ପଚାରେ। ତାଲଚେରର କୋଇଲା ହଉ କିମ୍ବା ଆମର କୋରାପୁଟରେ ଯେଉଁ ଖଣିଜ ପଦାର୍ଥ ମିଳୁଛି ସେଇଟା କେଉଁଟା ଆସିବ, ସେଇଟା ପିଲେ ସ୍ଥାନୀୟରେ ଯିବ, କୋଶ୍ଚିନ୍ ଡାଇରେକ୍ଟ ପଚାରିବନି, ବୁଲେଇକି ପଚାରିବ। ହେଲା, ବିକାଶ ସ୍ତର ଅନୁସାରେ କେତେ ପ୍ରକାର? ଚାରି ପ୍ରକାର। କ'ଣ କ'ଣ? ଗଚ୍ଛିତ, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ହଁ, ବିକଶିତ ଆରି ଭିତରୁ ପିଲେ ତମର ଗୋଟେ ହେଉଛି ଦୁଇ ମାର୍କିଆ ହେଉଛି ପକେଇ ଦେଇପାରେ, ଇଏ ପାର୍ଥକ୍ୟ ଦଶା ପକେଇ ଦେଇପାରେ, କିମ୍ବା ସମ୍ବଳ ଭଣ୍ଡାର କ'ଣଟା, ସମ୍ବଳ ଭଣ୍ଡାର ମାନେ କ'ଣ, ପଦାର୍ଥ ଯେଗୁଡିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରେ, ମାତ୍ର ଜ୍ଞାନ କୌଶଳ ସେଗୁଡିକ ବ୍ୟବହାର ହୋଇପାରୁନି, ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର ମାନେ ଯୋଉଟା ସମ୍ବଳଟା ଭଣ୍ଡାର ହେଇକି ଅଛି, ମାନେ ଷ୍ଟକ୍ ହେଇକି ଅଛି, ବାହାରିନି ଆଜି ପର୍ଯ୍ୟନ୍ତ ବା ବ୍ୟବହାର ହୋଇନି, କିନ୍ତୁ ଭବିଷ୍ୟତରେ ବାହାରି ପାରିବ, ଷ୍ଟକ୍ ହେଇକି ଅଛି। ଭବିଷ୍ୟତରେ ଯଦି କୌଣସି ଜ୍ଞାନ କୌଶଳ ଡେଭଲପ୍ କରେ, ଟେକ୍ନୋଲୋଜି ଡେଭଲପ୍ କରେ, ଆମେ ତାକୁ ବାହାର କରିପାରିବା, ବୁଝିପାରୁଛ ନା ନାହିଁ? ଏମିତି ବହୁତ ସମ୍ବଳ ସମୁଦ୍ର ଭିତରେ ଅଛି ଯୋଉଟାକୁ ଆମର କ'ଣ ବାହାରି ପାରିନି ଆଜି ପର୍ଯ୍ୟନ୍ତ, ବାହାର ମାନେ ବାହାରିନି, କିନ୍ତୁ ତାକୁ ଆମେ ବାହାର କରିପାରିବା। ବିକଶିତ ସମ୍ବଳ, ବିକଶିତ ସମ୍ବଳ ମାନେ ଆମେ ବିକାଶ କରିବା,
ବ୍ୟବହାର ଉପଯୋଗୀ କରି ବିକାଶ କରୁଛି ହେଲା। ସଂରକ୍ଷିତ ସମ୍ବଳ ଯେଉଁ ସମ୍ବଳ ଯୋଉଟା ବ୍ୟବହାର ଭବିଷ୍ୟତରେ ବ୍ୟବହାର କରାଯିବାର ଆଶା ଅଛି ତାକୁ ସଂରକ୍ଷିତ ସମ୍ବଳ କହିବେ। ମାଲିକାନା ଅନୁସାରେ ପିଲା ଦେଖ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ଚାରି ପ୍ରକାର। ସର୍ଟ କୋଶ୍ଚିନ୍ ପିଲା ଆଜିରୁ ହିଁ ପଚାର, ଆଜିରୁ ହିଁ ପଢ଼େ ଯେ ମାଲିକାନା ଅନୁସାରେ ତମେ ମନେ ରଖିବ। ଦେଖ ପିଲେ ଏଠି ପିଲେ ଗୋଟାଏ ଜିନିଷ ସେଇଟା ପରୀକ୍ଷାରେ ଆସେନି, କିନ୍ତୁ ପରୀକ୍ଷାରେ ବି ବେଳେବେଳେ ପଚାରି ଦିଏ। ଗୋଟେ ହେଉଛି ଆଜିର ହେଉଛି ପୁଷ୍କରଣୀ ହେଲା, ପୁଷ୍କରଣୀ ପିଲେ ହେଲା, ପୁଷ୍କରଣୀ ଯଦି ହେଲା ଏଠି ପିଲେ ଦୁଇ ପ୍ରକାର ଏଇଟା ହେଇପାରିବ ବ୍ୟକ୍ତିଗତ। ମୁଁ ଡେଫିନେସନ୍ ପିଲେ ଡେଫିନେସନ୍ ପ୍ରାୟ ପିଲା ବ୍ୟକ୍ତିଗତ ସମ୍ବଳ କାହାକୁ କହନ୍ତି, ତା ଗୋଷ୍ଠୀଗତ ସମ୍ବଳ କାହାକୁ କହନ୍ତି, ଜାତୀୟ ସମ୍ବଳ, ଏଗୁଡ଼ା ସବୁ ମନେ ରଖିଦେଲଣି। ମୁଁ ତମକୁ କହୁଛି ଯେ କେଉଁଟା ହେଉଛି ଏଠି କୋଶ୍ଚିନ୍ କେମିତି ଆସିବ, ମୋ କଥା ଭଲ କି ବୁଝ। ତାହେଲେ ବ୍ୟକ୍ତିଗତ ପୁଷ୍କରଣୀଟା ପିଲେ ସେଇଟା ହେଉଛି ବ୍ୟକ୍ତିଗତ ହେଇପାରିବ। ମନେକର ଦେଖ ପିଲେ ପୁଷ୍କରଣୀ ଅଛି ଗାଡ଼ିଆ ଲେଖା ହେଇଛି, ମନେକର ଗାଡ଼ିଆ ତମେ ଦେଖିଥବ, ଗାଡ଼ିଆ ପୋଖରୀ, ଗାଡ଼ିଆଟା କ'ଣ ହବ କହିଲ ଦେଖିଆ, ଗାଡ଼ିଆ ଚାଷ କରିବା ପାଇଁ ସେଗୁଡ଼ା ସବୁ ଗାଡ଼ିଆ ବ୍ୟକ୍ତିଗତ ଯେଉଁଟା ହେଲା। ପୋଖରୀ ସେଇଟା ହେଉଛି ଗୋଷ୍ଠୀଗତ ଜୀବ, ଯେଉଁଠି ଗାଁର ସବୁ ଲୋକ ଯାଇକି ଗାଧୁଆ କରନ୍ତି ବା ସବୁ କାମ କରନ୍ତି। ହଁ ଅବିନାଶ ଆମର ହଁ। ତାପରେ ପିଲେ ଏଠି ଆଉ ଗୋଟେ ଆସିବ ପମଦ ଉଦ୍ୟାନ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ। ପମଦ ଉଦ୍ୟାନ କହିଲେ ଯେଉଁଟା ହେଉଛି ଆମର ପାର୍କ, ପମଦ ଉଦ୍ୟାନ ବା ଚିତ୍ତବିନୋଦନ, ଖେଳ ପଡ଼ିଆ, ଏଇଟା ସବୁ କ'ଣ ହେବ ଗୋଷ୍ଠୀଗତରେ ଯିବ ହେଲା। ତାପରେ ଆଉ ଗୋଟେ ହେଲା ଜାତୀୟ ସମ୍ବଳ, ଜାତୀୟ ସମ୍ବଳ ପିଲେ ଏ କୋଶ୍ଚିନ୍ ମୁଁ ବାରମ୍ବାର ପଚାରୁଛି। 12 ନଟିକାଲ ମାଇଲ, 12 ନଟିକାଲ ମାଇଲ କେତେ ମାଇଲ ସେଇଟା ହେଉଛି ଟିକେ ସିମ୍ପଲ ଜିନିଷ ପଚାରି ଦିଏ, କେତେ କିଲୋମିଟର ହେଲା, 22 ପଏଣ୍ଟ, ଯଦି 12 ଜାଗାରେ 24 ଦେଲା ସେଇ ଅନୁସାରେ 2 କରିକି ତାକୁ ବାହାର କରିବ ହେଲା। ଆଉ ଜାତୀୟ ସମ୍ବଳ ଭିତରେ ରେଳପଥ, କେନାଲ, ରାସ୍ତାଘାଟ, ଖଣିଜ ପଦାର୍ଥ, ଅରଣ୍ୟ, ଏଗୁଡ଼ା ସବୁ ରହିଲା, ବନ୍ୟପ୍ରାଣୀ, ଏଗୁଡ଼ା ସବୁ ରହିଲା ହେଲା। ତାପରେ ହେଉଛି ଆନ୍ତର୍ଜାତିକ ସମ୍ବଳ, ଆନ୍ତର୍ଜାତିକ ସମ୍ବଳ ଗୁଡ଼ା ଇଇସି ପିଲେ ଦେଖ ଏ କୋଶ୍ଚିନ୍ ମୁଁ ବାରମ୍ବାର ପୂର୍ବରୁ ମଧ୍ୟ ପଚାରିଛି। ଇଇସି ଇଇସି ନୁହଁ, ଇଇଜେଡ୍, ଇଇଜେଡ୍ ବେଳେବେଳେ ଫୁଲ୍ ଫର୍ମ ପିଲେ ପଚାରିଦିଏ, କ'ଣ ଫୁଲ୍ ଫର୍ମ ହବ ଇଇଜେଡ୍ ର ଫୁଲ୍ ଫର୍ମ କ'ଣ? ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ ହେଲା। ଆଉ ସେଇଟା କେତେ କିଲୋମିଟର ବା କେତେ ନଟିକାଲ ମାଇଲ, ଏ ଦୁଇଟାକୁ ମନେ ରଖିବ। 270 କିଲୋମିଟର ହେଲା। ଏଗୁଡ଼ାକ ପିଲା ଆନ୍ତର୍ଜାତିକ ସମ୍ବଳ ଉପରେ କାହାର ନିୟନ୍ତ୍ରଣ ଥାଏ? ଆନ୍ତର୍ଜାତିକ ସମ୍ବଳ ଉପରେ ପିଲେ କାହାର ନିୟନ୍ତ୍ରଣ ଥାଏ ନା? ୟୁଏନ୍ ର, ୟୁନାଇଟେଡ୍ ନେସନ୍ ହେଲା। ବେଳେବେଳେ ୟୁଏନ୍ ନ ପଚାରିକି ବିଶ୍ୱ ଜାତିସଂଘ ଅପସନ୍ ଦେଇଥାଏ, ତାର ବିଶ୍ୱ ଜାତିସଂଘ ମଧ୍ୟ ମନେ ରଖିବ। ତାପରେ ସମ୍ବଳର ବିକାଶ ଯୋଜନା, ଏଇଟା ପିଲେ ଲଙ୍ଗ କୋଶ୍ଚିନ୍, ସମ୍ବଳର ବିକାଶ ପାଇଁ ଆମେ କ'ଣ କରିବା କ'ଣ ନାହିଁ ହେଲା। ଏତିକି ସର୍ଟ କୋଶ୍ଚିନ୍ ଭିତରେ ଆହୁରି ଭିତରେ ପଳେଇଲା। ଏଠି ଆଉ କହିଲେ ସମ୍ବଳ କେମିତି ବ୍ୟବହାର କରିବା, ତାର ସଂରକ୍ଷଣ କେମିତି କରିବା, ଏଇଟା ପିଲେ ହେଉଛି ଲଙ୍ଗ କୋଶ୍ଚିନ୍, ଏଗୁଡ଼ା ସବୁ ପଳେଇବ, ମୁଁ ଆଉ ଏତେ ପଚାରିନି। ତାପରେ ଆମର ଭାରତ ମହାସାଗରରେ ଇଇ ଜେଡ୍ ଅଞ୍ଚଳରୁ କ'ଣଟା ଉତ୍ତୋଳନ ହେଉଛି କରାଯାଏ, ମାଙ୍ଗାନିଜ ପିଣ୍ଡ, ଖାଲି ମାଙ୍ଗାନିଜ ଅଲଗା ହେଲା, ମାଙ୍ଗାନିଜ ପିଣ୍ଡ, ହଁ ମାଙ୍ଗାନିଜ ପିଣ୍ଡ ହେଉଛି ପିଲେ ମନେ ରଖିବ ହେଲା। ତାପରେ ଆମର ହେଉଛି ଯେମିତି ଏଠି ପିଲେ ଏଠି ଗୋଟେ ସର୍ଟ କୋଶ୍ଚିନ୍ ଅଛି, ଅରୁଣାଚଳ ପ୍ରଦେଶରେ ଅଧିକ ପରିମାଣରେ ଡ୍ୟାସ୍ ସମ୍ବଳର ଅଛି, କହିଲ ଦେଖିଆ, ଅରୁଣାଚଳ ପ୍ରଦେଶରେ ଜଳ ପିଲେ ହେଲା, ସର୍ଟ କୋଶ୍ଚିନ୍ ମନେ ରଖିବ। ଲାଦାଖରେ ନାଇଁ ନାଇଁ, ଲାଦାଖ ତ କୋଶ୍ଚିନ୍ ନାହିଁ, ଦେଖିଦେବା ଆଉ କ'ଣ କୋଶ୍ଚିନ୍ ଅଛି, ମୁଁ ଖୋଜି ଦେବୁ ଭିତରେ କେଉଁଠି କେଉଁଠି କୋଶ୍ଚିନ୍ ଅଛି ତାକୁ ସବୁଯାକ ପଚାରିଦେବା ହେଲା। ଆଉ ଦେଖିବା କୋଶ୍ଚିନ୍ ଅଛି IUCN ର ଫୁଲ୍ ଫର୍ମ କ'ଣ, IUCN ଇଣ୍ଟରନ୍ୟାସନାଲ୍ ୟୁନିଅନ୍ ଅଫ୍ ୟୁନିଅନ୍ ଫର୍ କନଜରଭେସନ୍ ଅଫ୍ ନେଚର୍ ଆଣ୍ଡ ନେଚୁରାଲ୍ ରିସୋର୍ସେସ୍, IUCNଟା ଟିକେ ମନେ ରଖିବ। ସେଇ ଅନୁସାରେ ପିଲେ IUCN ଅନୁସାରେ ମୋ କଥା ଟିକେ ଭଲକି ମନେ ରଖ, IUCN ଅନୁସାରେ ପାଟି କରନି ପିଲେ, କାହାର ଟିକେ ଅଛି ମ୍ୟୁଟ୍ କରିଦେବା। IUCN ଅନୁସାରେ କିନ୍ତୁ ଗୋଟେ କୋଶ୍ଚିନ୍ ପଚାରେ, IUCN ଅନୁସାରେ କେତେ ଗୋଟି ଜାତିର ସଂଖ୍ୟା ଦୃଷ୍ଟି ଦେଇଛନ୍ତି ହେଲା, ଏଇଟା ହେଉଛି ସଠିକ ମନେ ରଖିବ, 5ଟି ମନେ ରଖିବ।
ଦେଖ ପିଲେ ପାଞ୍ଚଟି ଭିତରୁ ପାଞ୍ଚଟା ଯାକ ପିଲେ ମନେ ରଖିବ, କାରଣ ଚାରିଟା ଅପସନ୍ ଦେଇଥାଉ, ଗୋଟେ ଚାରିଟା ତିନିଟା ଅପସନ୍ ଦେଇଥାଉ, ଗୋଟେ ଦେଇନଥିବ, ମନେ ରଖିଥିଲେ ତ ତମେ କହିବ ନା ନାହିଁ। ବିଲୁପ୍ତ ବା ନିଶ୍ଚିନ୍ତ, ବିପଦ ସଂକୁଳ, ଅସୁରକ୍ଷିତ, ଦୁର୍ଲଭ, ଅଜଣା ଅଛି, ଏଇଟା ମନେ ରଖିବ ହେଲା। ତାରି ଭିତରୁ ଗୋଟେ କୋଶ୍ଚିନ୍ ଆସିବ। ଆଉ ଏତେ ଆଉ ଗୋଟେ ହେଉଛି ରିଓ ଡି ଜେନେରିଓ ଆର୍ଥ ସମିଟି କେତେ ମସିହାରେ ହେଇଥିଲା? 1992। ହେଲା ଆଉ ଏ ଫାର୍ଷ୍ଟ ଚାପ୍ଟର ଆଉ ଏତେ କୋଶ୍ଚିନ୍ ନାହିଁ, କୋଶ୍ଚିନ୍ ସରିଲା। ସେକେଣ୍ଡ ଚାପ୍ଟର ମାନେ ଭୂ ସମ୍ବଳ ଆମର ଅଛି ନା ନାହିଁ? ଭୂ ସମ୍ବଳ ପିଲେ ଟିକେ ପଚାରିଦେବା, ତାପରେ ଅର୍ଥନୀତି ଯିବା। ଆଜି ପୁରା ହେଉଛି ଭୂଗୋଳଟା ପୁରା ଡିସ୍କସନ କରିବା। ତାହେଲେ ଫାର୍ଷ୍ଟ ଚାପ୍ଟର ସମସ୍ତଙ୍କର କମ୍ପ୍ଲିଟ ହେଇଗଲା ପୁରା, ନା କାହାର ଡାଉଟ ରହିଲା? ମୋ ମତରେ ପିଲା କମ୍ପ୍ଲିଟ ହେଇଯାଇଛି ଅଲରେଡି ତମର, ଖାଲି ରିଭିଜନ ଆମେ କରୁଛେ ହେଲା। ଆଉ ଆମେ ରିଭିଜନ କରୁଛେ ମାନେ ପୁରା ଫାଇନାଲ, ଏଇଟା ପୁରା ମନେ ରହିବ ହେଲା। ଫାର୍ଷ୍ଟ ପାଠଟା ପ୍ରଥମ ପାଠ ପୁରା କମ୍ପ୍ଲିଟ ସମସ୍ତଙ୍କର। କମେଣ୍ଟ ଟିକେ ମୁଁ ଚାହୁଁଛି ସମସ୍ତେ ଟିକେ କର, ଯେଉଁମାନେ ବି ସାଇଲେଣ୍ଟ ରହୁଛ, ବହୁତ ପିଲା ସାଇଲେଣ୍ଟ ରହୁଛ, ମୋ ମତରେ କମେଣ୍ଟ ଟିକେ ଟିକେ କରିବା ଦରକାର, ଯାହାଦ୍ୱାରା ଆମେ ଜାଣିବି ଯେ ସେ ପିଲାମାନେ। ହଁ କିନ୍ତୁ ଆହୁରି ପିଲା ହେଉଛି ଆଜି କ୍ଲାସ କରିଥାନ୍ତି, ବହୁତ ପିଲା କ୍ଲାସ କରୁନାହାନ୍ତି, ଦେଖିବା ଆଉ କାହାର ଯଦି ଅଲଗା ପରୀକ୍ଷା ଥିବ ସେମାନେ ଜଏନ୍ କରିନଥିବେ ଆଉ। ଦ୍ୱିତୀୟ ପାଠ ପିଲେ ଭୂ ସମ୍ବଳ, ଭୂ ସମ୍ବଳ ପ୍ରଥମେ ଭୂ ସମ୍ବଳର ବିନିଯୋଗ ପିଲେ ଯେଉଁଟା, ସେଇଟା ଗୋଟେ ସବଜେକ୍ଟ କୋଶ୍ଚିନ୍ ତମର ହେଇପାରିବ ହେଲା। କିନ୍ତୁ ଭୂ ସମ୍ବଳରେ ଭୂ ସମ୍ବଳ ଚାପ୍ଟରରେ ଏ ଚାପ୍ଟର ପିଲେ ବହୁତ ଗୁଡ଼ାଏ ସର୍ଟ କୋଶ୍ଚିନ୍। ପ୍ରଥମ ଜିନିଷ, ଆମ ଭାରତ ହେଉଛି ଏସିଆ ମହାଦେଶର କେଉଁ ସାଇଟ୍ରେ ଅଛି ପିଲେ, କେଉଁ କେଉଁ ଦିଗରେ ଅଛି ପିଲେ? ଏସିଆ ମହାଦେଶର ପଚାରୁଛି, ଉତ୍ତର ଗୋଲାର୍ଦ୍ଧ କୋଶ୍ଚିନ୍ଟା ପିଲେ ଶୁଣ ଆଗ, ଭାରତ ଏସିଆ ମହାଦେଶର କେଉଁ ପଟେ ଅବସ୍ଥିତ? ଉତ୍ତର ଦକ୍ଷିଣ, ଉତ୍ତର ଦକ୍ଷିଣାଂଶ। କୋଶ୍ଚିନ୍ ଶୁଣିକି ଆନ୍ସର୍ ଦବ ନା? ଆଚ୍ଛା ଆମର କୁହ ପିଲେ, କେତେ ଅକ୍ଷାଂଶରୁ କେତେ ଅକ୍ଷାଂଶ, କେତେ ଦ୍ରାଘିମାରୁ କେତେ ଦ୍ରାଘିମା, ସେଇଟା ଟିକେ ଆନ୍ସର୍ ଦିଅ। ସମୀର ଅର୍ଥନୈତିକ ଡିସ୍କସନ କରିବା, ସରିନି କ୍ଲାସ। 8 ° 4 ମିନିଟ୍ ଉତ୍ତର, 37 ° 6 ମିନିଟ୍ ଉତ୍ତର ଅକ୍ଷାଂଶ, ଏବଂ 68 ° 7 ମିନିଟ୍ ପୂର୍ବ ଓ 97 ° 25 ମିନିଟ୍ ପୂର୍ବ ଦ୍ରାଘିମା। ବହୁତ ବଢିଆ। ତାପରେ ପିଲେ ଏଠି ଗୋଟେ ଆଉ ଗୋଟେ ସର୍ଟ କୋଶ୍ଚିନ୍ ତମର ପଚାରିବ, ଏଇଟା ହେଉଛି ରହିଲ ନା, ଆମର ହେଉଛି ଉତ୍ତରର ଶେଷ ସୀମା କୋଉଟା? ଉତ୍ତରର ଶେଷ ସୀମା, ଭାରତର ଯେଉଁ ଉତ୍ତର ଅଛି, ଉତ୍ତରର ଶେଷ ସୀମା କୋଉଟା? ଇନ୍ଦିରା କଲ ନା କୋଉଟା? ଇନ୍ଦିରା କଲ ପିଲେ ବେଳେ ବେଳେ ପଚାରେ, ମାନେ ବେଳେ ବେଳେ ମଧ୍ୟ ଗିଲଗିଟ, ଗିଲଗିଟ ପଚାରେ ହେଲା। କ'ଣ ପଚାରେ? ଗିଲଗିଟ ହେଲା, ସେଇଟା ଟିକେ ମନେ ରଖିବ ପିଲେ, ଗିଲଗିଟିଟାକୁ ମନେ ରଖିବ। ଆଚ୍ଛା ଆମର ଇଏ ହେଲା ଉତ୍ତର ଗଲା, ଦକ୍ଷିଣରେ ଶେଷ କେଉଁଟା ପିଲେ? ନା କନ୍ୟାକୁମାରୀ। ଆଉ ପଶ୍ଚିମରେ ଆମର କେଉଁଟା? ଗୁଜୁରାଟର କେଉଁଟା? କଚ୍ଛର, ମାନେ କଚ୍ଛ କଚ୍ଛର ଆକ୍ଚୁଆଲ ପଏଣ୍ଟ, ଆକ୍ଚୁଆଲ ପୁରା ମନେ ରଖିବ ହେଲା, ମାନେ କେଉଁଟା ନା କଚ୍ଛର ଗୁହାର ମୋତି ହେଲା, ସେଇଟାକୁ ମନେ ରଖିବ, ଗୁହାର ମୋତିଟାକୁ ମନେ ରଖିବ ପିଲେ। ସେହିପରି ଆମର ଏପଟେ ପୂର୍ବ ପଟେ ଅରୁଣାଚଳ ପ୍ରଦେଶ କୋଉଟା? କିବିଥୁ, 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 ଏଇଟା ହେଉଛି ମନେ ରଖିବ, କିବିଥୁ, ଗୁହାର ମୋତି, କଚ୍ଛର ଗୁହାର ମୋତି। ସେପଟେ ରହିଲା ହେଉଛି ଗିଲଗିଟ ବା ଇନ୍ଦିରାକଲ। ଏପଟେ ପିଲେ ଦକ୍ଷିଣରେ ଆମର ପିଲେ ଶୁଣ, ଏଇଟା ପୁଣି ଦୁଇଟା ପଏଣ୍ଟ ମନେ ରଖିବ। ଦକ୍ଷିଣରେ ପିଲେ କନ୍ୟାକୁମାରୀ ଯଦି ମୂଳ ଭୂଖଣ୍ଡ ପଚାରିଲା, କିନ୍ତୁ ଦକ୍ଷିଣର ଶେଷ ଭାଗ ଯଦି ପଚାରିଲା, ତମର ଇନ୍ଦିରା ପଏଣ୍ଟ ଗୋଟେ ଥିଲା ମନେ ଅଛି ତମର, ଯୋଉଟା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି ହେଲା। ବୁଝିପାରୁଛ ମୋ କଥା? ବୁଝିପାରୁଛ ନା ବୁଝିପାରୁନ ପିଲେ? ଯଦି ମୂଳ ଭୂଖଣ୍ଡ ପଚାରିଲା ତାହେଲେ ତମେ କହିବ କନ୍ୟାକୁମାରୀ, ଯଦି କୋଶ୍ଚିନ୍ ପଚାରିଲା ଭାରତର ଦକ୍ଷିଣ ମାନେ ସଭା ଶେଷ ପଏଣ୍ଟ ବା ଶେଷ ସୀମା କୋଉଟା, ନା ତମେ କହିବ ଇନ୍ଦିରା ପଏଣ୍ଟ, ଯୋଉଟା ବୁଡ଼ି ଯାଇଛି ବର୍ତ୍ତମାନ ଯୋଉ ସୁନାମି ଆସିକି ହେଲା। ତାପରେ ଭାରତର ସମୁଦାୟ ଆୟତନ କେତେ? 3.28 ନିୟୁତ ବର୍ଗ କିଲୋମିଟର ହେଲା। ସେଇଟା ପଚାରିବ ପୃଥିବୀର ସମୁଦାୟ ଭୂମିର କେତେ ଭାଗ? 2.4 ଭାଗ। ଭାରତ ପୃଥିବୀର କେତେ ବୃହତ୍ତମ ଦେଶ? ଆଚ୍ଛା ତା ପୂର୍ବରୁ 6ଟା ଦେଶ ନା କିଏ କହିପାରିବ? ତମ ଭିତରୁ କିଏ କହିପାରିବ? ପୁରା ପୁରା ସିରିଏଲ ଅନୁସାରେ ମାନେ ଆମର ଆୟତନ ଅନୁସାରେ 7ଟା ଯାକ କିଏ କହିପାରିବ? ତାପରେ ଗଲା ଏଇଟା ପିଲେ, ହଁ ତାପରେ ଆର ସାଗର ଏଇଟା ଛାଡ଼ିଦିଅ କେତେଟା। ଆଉ ଯଦି ପିଲେ ପରୀକ୍ଷାରେ ପଚାରିଲା ଯେ ଭାରତର ସମୁଦାୟ ପଡ଼ୋଶୀ ଦେଶ କେତେଟା ଅଛନ୍ତି, କ'ଣ କହିବ, କ'ଣ ଆନ୍ସର୍ ଦେବ?
ଭାରତର ସମୁଦାୟ ପଡ଼ୋଶୀ ଦେଶ କେତେଟା ଅଛନ୍ତି? ମନେକର କୋଶ୍ଚିନ୍ ପଚାର, ଭାରତର ସମୁଦାୟ ପଡ଼ୋଶୀ ଦେଶ କେତେଟା ଅଛନ୍ତି? ସଂଖ୍ୟା ପାଞ୍ଚଟି। ଭଲ କି ଗଣି କହିଛ ତ? ପାଞ୍ଚଟି। ପାଞ୍ଚଟି ନା ଅଧିକ? ଗଣି କହୁନ। ଚୀନ, ଭୁଟାନ, ନେପାଳ, ବାଂଲାଦେଶ, ପାକିସ୍ତାନ, ପାଞ୍ଚ ହେଲା, ମିଆଁମାର, ତଳେ ଶ୍ରୀଲଙ୍କା, ସାତଟା ହେଲା। ଆଫଗାନିସ୍ତାନ, ଆଫଗାନିସ୍ତାନ ଭାରତ ସହିତ ଲାଗିଛି ଯେ, କିନ୍ତୁ ଭାରତର ଯେଉଁ POK ଏରିଆଟାକୁ, ସେଇଟାକୁ ବର୍ତ୍ତମାନ ପାକିସ୍ତାନ ଅଣ୍ଡର୍ରେ ଅଛି, ତେଣୁ ସେଠି ଆଉ ଆଫଗାନିସ୍ତାନ ସୀମା ନାହିଁ। ତେଣୁ ଆମେ ସାତଟାକୁ ଗଣିବା, କେଟା ଗଣିବା, ସାତଟାକୁ ଗଣିବା। ଯଦି କୌଣସି କାରଣରୁ ଆମର ମନେକର ପାକିସ୍ତାନ, ଯଦି ଆଫଗାନିସ୍ତାନ ଯଦି ଆମେ ପୁରା ଭୂଖଣ୍ଡ ଧରିବା, ଯେମିତି ଚିତ୍ର ଦେଇଛି, ଏ ଚିତ୍ର ପିଲେ ଦେଖ, ପିଲେ ଗୋଟେ ଜିନିଷ ଆଜି କହିବ, ସ୍ଥଳଭାଗ କେତେ ଭାଗ, ଜଳଭାଗ କେତେ ଭାଗ? ଆଚ୍ଛା, ସମତଳ ଭୂମି କେତେ ଭାଗ? ତମକୁ କହିଥିଲି ପିଲେ 143 ଭାଗ। ପାର୍ବତ୍ୟ ଭୂମି 30 ଭାଗ। ମାଳଭୂମି 37 ଭାଗ। ମିଶେଇ ଦବ, ଦେଖିବ 100 ହଉଥିବ। ମାନେ ସମତଳ ଭୂମି ଅଧିକ ଯୋଉଟା 43 ଭାଗ, ପାର୍ବତ୍ୟ ଭୂମି 30 ଭାଗ, ମାଳଭୂମି 27 ଭାଗ ହେଲା। ତାପରେ କଲା ଗଲା, ତାପରେ ଭାରତର ପ୍ରାୟ କେତେ ଭାଗରେ କୃଷି କାର୍ଯ୍ୟ କରାଯାଏ? 55 ଭାଗରେ କହିବ ସମସ୍ତେ ହେଲା। ତାପରେ ଏଇଟା ଗୋଟେ କୋଶ୍ଚିନ୍ ପଢେ ପିଲେ, ଏଇଟା ଏଇ ଯେଉଁ କୋଶ୍ଚିନ୍ ପଚାରେ ପିଲେ, 5 ବର୍ଷରୁ ଅଧିକ ସମୟ ଧରି ପଡ଼ିଆ ରହୁଥିବା ଭୂମିକୁ କେଉଁ ଭୂମି କହନ୍ତି? 5 ବର୍ଷ ଧରି ପଡ଼ିଆ ରହୁଥିବା ଭୂମିକୁ କ'ଣ କହିବା ଆମେ? ଅନାବାଦୀ ଭୂମି। ଅନାବାଦୀରେ ଯିବ, ପାଞ୍ଚ ବର୍ଷରୁ ଅଧିକ ହେଉଛି ପଡ଼ିକି ରହିବ, ସେଟା ହେଉଛି କୃଷି ଯୋଗ୍ୟ ଅବ୍ୟବହୃତ ଭୂମି। କ'ଣ ହେବ? କୃଷି ଯୋଗ୍ୟ ଦେଖାଯିବ ପରା, କୃଷି ଯୋଗ୍ୟ ଅବ୍ୟବହୃତ ଭୂମି ହେଲା, ବୁଝିପାରିଲ ନା ନାହିଁ? 5 ବର୍ଷରୁ ଅଧିକ ସମୟ ଧରି ଯଦି ପଡ଼ିକି ରହିଲା, ସେହିପରି ଯଦି ବର୍ଷେ କୃଷି ବର୍ଷ ବା ତାଠାରୁ କମ୍ ସମୟ ରହିଲା, ତାହେଲେ ହେଉଛି ଚଳିତ ପତିତ ଭୂମି। ଯଦି 1 ବର୍ଷରୁ 5 ବିଷୟ ରହିବ, ସେଟାକୁ ଆମେ କହିବା ପୁରୁଣା ପତିତ ଭୂମି ହେଲା। ଏଇ ସର୍ଟ କୋଶ୍ଚିନ୍ ମନେ ରଖିବ, ବାକି ଏଥର ଆଉ କିଛି ଆବଶ୍ୟକ ନାହିଁ ମନେ ରଖିବାର ହେଲା। ତାପରେ ହେଉଛି ଯିବା ହେଉଛି କେଉଁଟାକୁ, ଏଇଟା ଯିବା ଅରଣ୍ୟ ଭୂମି। ଆମର କେତେ ଭାଗ ଅଛି ବିଲେ ଟୋଟାଲ ଅରଣ୍ୟ ଭୂମି? 24.39 ଭାଗ ଅଛି ଅରଣ୍ୟ ଭୂମି। ତାପରେ ହେଉଛି ଆୟତନ ଅନୁସାରେ ଦେଶର ସମୁଦାୟ ଆୟତନ ଶତକଡ଼ା ଅରଣ୍ୟ ଭୂମି କେତେ ଭାଗ? 33 ଭାଗ ରହିବା କଥା, ସରଳିତ ହେବା ଆବଶ୍ୟକ, କିନ୍ତୁ ଅଛି କେତେ? 24 ବି ପିଲେ ନାହିଁ, ଯଦି ଇଣ୍ଟରନେଟ୍ ମାରିବା ତାହେଲେ ଆହୁରି କମିଯିବ ହେଲା। 22 ମାନେ 22 ଭାଗରେ ଆସିକି ପହଞ୍ଚିଲେ ହେଲା। ତାପରେ ତାପରେ କୋଉ ତମେ କହିଥିଲି କୋଉ ଜାଗାରେ ସବୁଠାରୁ ଅଧିକ ଅରଣ୍ୟ ଅଛି? ରାଜ୍ୟ କଥା ମୁଁ ପଚାରୁନି, କୋଉ ରାଜ୍ୟ କଥା ପଚାରୁନି, ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଦୁଇ ଜଣ ଭିତରେ କଥା, ଦୁଇ ଜଣ କଥା ମୁଁ କହୁଛି। ଯଦି ଆସେ ଲାକ୍ଷାଦ୍ୱୀପରେ ବି ଅଧିକ ଅରଣ୍ୟ, ରାଜ୍ୟ ହିସାବରେ ଅରୁଣାଚଳ ପ୍ରଦେଶରେ, ଅରୁଣାଚଳ ପ୍ରଦେଶ ହେଉଛି ହେଲା, ରାଜ୍ୟ ହିସାବରେ ଅରୁଣାଚଳ ପ୍ରଦେଶ, କେନ୍ଦ୍ରଶାସିତ ଅଞ୍ଚଳ ହିସାବରେ ଲାକ୍ଷାଦ୍ୱୀପ ହେଲା। ତାପରେ ପିଲେ ଏ ସର୍ଟ କୋଶ୍ଚିନ୍ଟା ମନେ ରଖିବ, 90, 86 ଯେଉଁଟା ଅଛି ଏ ଭାଗଟା ମନେ ରଖିଥିବ, ବେଳେବେଳେ ପଚାରି ଦିଏ ନାଗାଲାଣ୍ଡରେ କେତେ ଅରଣ୍ୟ ଅଛି, ମେଘାଳୟରେ କେତେ ଅରଣ୍ୟ ଅଛି, ଏମିତି ସର୍ଟ କୋଶ୍ଚିନ୍ ଗୋଟେ ପଚାରି ଦିଏ ହେଲା। ତାପରେ ଆଉ ପାଟି ପିଲାଙ୍କର ପାଟି କ'ଣ ହେଲେ ବୋଧେ ଆଉ କହିପାରୁନାହାନ୍ତି କାହିଁକି ହେଲା, ତଥାପି ମୁଁ ତମକୁ ପଚାରୁଛି ପିଲେ, ଚାରଣ ଗୋଚର ଭୂମି କେତେ ଅଛି ପିଲେ? 33 ଗୋଟେ ହେଲା, ଏତେ 3.3 ନା, 33 ଭାଗ ଅରଣ୍ୟ ରହିବା ଆବଶ୍ୟକ, 22 ଭାଗ ଅଛି, 3.3 କେତେ ଭାଗ? 3.3 କୋଉ ରାଜ୍ୟରେ ସର୍ବାଧିକ ଚାରଣ ଭୂମି ଅଛି? ହିମାଚଳ ପ୍ରଦେଶ। ହଁ, ହିମାଚଳ ପ୍ରଦେଶ ସବୁଠାରୁ ଅଧିକ। କୃଷି ଭୂମି କେତେ ଲୋକ ହେଉଛନ୍ତି ପ୍ରତ୍ୟକ୍ଷ ବା ପରୋକ୍ଷ ଉପରେ, କୃଷି ଉପରେ ନିର୍ଭରଶୀଳ? 58 ହେଲା। ଆଚ୍ଛା ଆଉ ହେଉଛି
ଓଡ଼ିଶାରେ ଆସାମରେ ପୋଡ଼ୁ ଚାଷ କ'ଣ କହନ୍ତି? ଝୁମ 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 କୃଷି ଅଲଭ୍ୟ ଗୋଟେ ଆସୁଛି ବୁଝିଲୁ, କୃଷି ଅଲ ହଁ ଆଉ ଖାଲି ସର୍ଟ କୋଶ୍ଚିନ୍ ଦେଖିଦେବା। ଦେଖ ପିଲେ ଏଠି ଗୋଟେ କୋଶ୍ଚିନ୍ ଦେଇଛି, କୃଷି ଅଲଭ୍ୟ ଭୂମି ଅନୁସାରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି ଦେଖାଯାଏ, ମାନେ ଏ ଯେଉଁ କୃଷି ଅଲଭ୍ୟ ଭୂମି କେଉଁ ରାଜ୍ୟରେ ସର୍ବାଧିକ ଦେଖାଯାଏ କହିଲେ ଦେଖିବା, ମାନେ ଅଣ କୃଷି କାର୍ଯ୍ୟ ହେଲା କହୁନ କେଉଁ ରାଜ୍ୟରେ ଅଧିକ ଦେଖାଯାଏ। ପଶ୍ଚିମବଙ୍ଗ ମନେ ରଖିବ ନା ଆଉ ହେଲା, ପଶ୍ଚିମବଙ୍ଗରେ ସର୍ବାଧିକ କୃଷି ଅଲଭ୍ୟ ଭୂମି ଦେଖାଯାଏ, ସର୍ଟ କୋଶ୍ଚିନ୍ ନା ମନେ ରଖିବ ନା। ତାପରେ ତାମିଲନାଡ଼ୁ ଆନ୍ଧ୍ରପ୍ରଦେଶ ଛାଡ଼ିଦେବ, ରାଜ୍ୟରେ ଅଧିକ ଦେଖାଯାଏ ଏଠି କୃଷି ଆଉ ନାହିଁ, ପଶ୍ଚିମବଙ୍ଗ ବା ୱେଷ୍ଟ ବେଙ୍ଗଲ ହେଲା। ଆଉ ତାପରେ ଆଉ କ'ଣ କୋଶ୍ଚିନ୍ ଅଛି? ଆଉ ଏତେ କୋଶ୍ଚିନ୍ ନାହିଁ ପିଲା, ଆଉ ଯେଉଁ ଭୂ ସମସ୍ୟାର ସମାଧାନ ସେଗୁଡ଼ା ସବୁ ସବଜେକ୍ଟ କୋଶ୍ଚିନ୍ ହେଇଯିବ ବା 2 ମାର୍କରେ ପଳେଇବ। ବର୍ତ୍ତମାନ ମୃତ୍ତିକା ସମ୍ବଳ ପଚାରିବା, କ'ଣ ପଚାରିବା? ମୃତ୍ତିକା ସମ୍ବଳ ପଚାରିଲେ ତାପରେ ଅର୍ଥନୀତିକି ଯିବା। ମୃତ୍ତିକା ସମ୍ବଳ ଟିକେ ପଢ଼ିବା ପିଲେ, କେତେ ପ୍ରକାର ମୃତ୍ତିକା, ମାନେ ମୃତ୍ତିକା ନାଁ କହିଲେ କେତେ ପ୍ରକାର ମୃତ୍ତିକା ସବୁ ଜାଣିଛ? ଗୋଟେ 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 କି ନାଁ କହିକି ଚାଲିଲ, ଟୋଟାଲି କେତେ ପ୍ରକାର? 9 ପ୍ରକାର। ହଁ କ'ଣ କ'ଣ ଗୋଟେ ଗୋଟେ କହିଲେ ଟିକେ, ସମସ୍ତେ ଗୋଟେ ଗୋଟେ କୁହ। ଲୋହିତ ମୃତ୍ତିକା, ସାଟେଲାଇଟ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଅରଣ୍ୟ ମୃତ୍ତିକା, ମରୁସ୍ଥଳୀ ମୃତ୍ତିକା, ପୁରୁଣା ଓ କ୍ଷାରୀୟ ମୃତ୍ତିକା, ପିଚ ଜଳା ମୃତ୍ତିକା। ଆଚ୍ଛା ଗଠନ ଦୃଷ୍ଟିରୁ କେତେ ପ୍ରକାର ମୃତ୍ତିକା, କେତେ ପ୍ରକାର ଭେଦ କରାଯାଇଛି? ଗୋଟେ ହଉଛି ଅବଶିଷ୍ଟ, ଗୋଟେ ହଉଛି ଅପସୃତ ହେଲା, ଅପସୃତ ଅବଶିଷ୍ଟ। ଆଚ୍ଛା ଅବଶିଷ୍ଟ ମୃତ୍ତିକା କୋଉଟା କହିଲେ ଦେଖିବା, ଅବଶିଷ୍ଟ ମୃତ୍ତିକା କାହାକୁ କହନ୍ତି? ଅବଶିଷ୍ଟ ମୃତ୍ତିକା କାହାକୁ କୁହାଯାଏ? ହଁ ଜୟଶ୍ରୀ ଆମର ଆନ୍ସର ଦେଲେ, ପଟୁ, ଲୋହିତ, କୃଷ୍ଣ, ଲାକ୍ରାୟତୀ। ହଁ ଠିକ ଅଛି, ବହୁତ ବଢ଼ିଆ, ମନେ ପୁରା ମାନେ ପୁରା ମୋର ହଉଛି କହିବା କଥା, ପୁରା ମୁହଁରେ ରଖିଥିବା ଦରକାର ସବୁ ଆନ୍ସର ହେଲା। ଦେଖ ପିଲେ ତାହେଲେ କ'ଣ ହବ ନା, ଅବଶିଷ୍ଟ ମୃତ୍ତିକା ମାନେ କ'ଣ, ଯଦି ରେଣୁ ଦ୍ୱାରା ବା କୌଣସି ଜାଗାରେ ମାନେ ଉଡ଼ିକି ଆସିକି ଏକାଠି ହେଲେ ବା ଜମା ହେଲେ ତାକୁ କହିବ ଅବଶିଷ୍ଟ ମୃତ୍ତିକା ହେଲା। ଅପସୃତ ମୃତ୍ତିକା ଯଦି ବୋହିକି ମାନେ ଆସିଲେ ହେଲା, ମାନେ କୌଣସି ନଦୀ ହଉ କିମ୍ବା ବାୟୁ ହଉ, ନାଇଁ ଆମର ଚୁନି ଭବନ, ଏଇ ଯେଉଁ ଅବଶିଷ୍ଟଟା ନୁହଁ କି ପିଲେ, ଚୁନି ଭବନ ମନେକର ସେଇ ଜାଗାରେ ଫାଟିଗଲା, ମାନେ ମାଟି ମାଟି ତେଳଟା ଅଛି କିଏ ଗୋଟେ କୁଦି ଦେଲା ତାକୁ ଫାଟିଗଲା ସେ ଜାଗାରେ, ତ ସେଇ ଜାଗାରେ ଜମାଟା ହେଇକି ରହିଲା। କିନ୍ତୁ ଅପସୃତ ହେଉଛି ଯେଉଁଟା ବହିକି ଆସିବ, ପରିବାହିତ ପରା ବହିକି ଆସିବ ହେଲା। ସର୍ଟ କୋଶ୍ଚିନ୍ ଦୁଇଟା ଯେଉଁ ପଟୁ ମାଟି ଲୋଏସ୍, ଏଇଟା କେଉଁଥିରେ ଯିବ? ଅପସୃତରେ ଯିବ, କେଉଁଟା ଯିବ? ଅପସୃତରେ ଯିବ ହେଲା। ତାପରେ ଏଠି ହେଲା ଆମର ଶିଳାରେଣୁ ଅନୁସାରେ ବା ଆକାର ପରିମାଣକୁ ବିଚାର କରି 4 ପ୍ରକାର ପିଲେ, ପଟୁ ମାଟି, ବାଲିଆ, ଦୋରସା, ମଟାଳ। ଦୋରସା ମାଟି କାହାକୁ କହିବା? ବାଲି, ପଟୁ, ମଟାଳ ମିଶିକି ଯେଉଁ ମୂର୍ତ୍ତି। ଆଚ୍ଛା ଆଖୁ ଚାଷ ପାଇଁ କୋଉ ମୂର୍ତ୍ତି ହଉଛି ଇମ୍ପୋର୍ଟାଣ୍ଟ? ଦୋରସା ମୂର୍ତ୍ତି ହଉଛି ଆଖୁ ଚାଷ ପାଇଁ ହେଲା, ସର୍ଟ କୋଶ୍ଚିନ୍ ମନେ ରଖିବ। ପେଡ଼ା ଲଫ, ଏଇଟା ପିଲେ କହିଥିଲି ପଢ଼େଇଲା ବେଳେ, ପେଡ଼ା ଲଫର ଆଉ ପେଡ଼ା ପେଡ଼ୋକୋଲ, ପେଡ଼ୋକୋଲ ପେଡ଼ୋକାଲ, ଏଇଟା ମନେ ରଖିବ। ପେଡ଼ା ଲଫର ଗୋଟେ ଆଉ ପେଡ଼ା ପେଡ଼ୋକାଲ, ପେଡ଼ା ଲଫର ଗୁଡ଼ା ନା ଯୋଉଥିରେ ଲବଣା ଲବଣାଂଶ ଅଧିକ ଥିବ ଆଉ ସ୍ୱଳ୍ପ ଚର୍ବାଂଶ, ଆଉ ପେଡ଼ୋକାଲ ଗୁଡ଼ା ନା ଯୋଉଟା ହଉଛି କମ ଅମ୍ଳୀୟ ବା କ୍ଷାରୀୟ, ଅଧିକ କ୍ଷାରୀୟ ହେଇଥିବ ହେଲା, ଚୂର୍ଣ୍ଣ ଅଂଶ ଯୋଉଟା ଅଧିକ ଥିବ। ତାପରେ ପଟୁ ମୃତ୍ତିକା, ପଟୁ ମୃତ୍ତିକା କେତେ ଭାଗ, ଆୟତନ କେତେ ଭାଗ ଅଛି ପଟୁ ମୃତ୍ତିକା? ଆଚ୍ଛା ମତେ କହିଲ ଖାଦର କାହା କହନ୍ତି ଆଉ ଭାଙ୍ଗର କାହା କହନ୍ତି?
ନୂତନ ପଟ୍ଟମୃତ୍ତିକାକୁ ଖାଦର ନୂତନ ପଟ୍ଟମୃତ୍ତିକା ଖାଦର କହନ୍ତି ପୁରାତନ ପଟ୍ଟମୃତ୍ତିକା ଖାଦର କହନ୍ତି ପୁରାତନ ପଟ୍ଟମୃତ୍ତିକାକୁ ଭାଙ୍ଗର କହନ୍ତି ହେଲା। ତାପରେ ଭାବର ମୃତ୍ତିକା କେତେରୁ କେତେ କିଲୋମିଟର ଭିତରେ ଅଞ୍ଚଳ ଭିତରେ ଅଛି ଭାବର ମୃତ୍ତିକା? ଆଠରୁ ଷୋହଳ ଭିତରେ ଅଛି ହେଲା। ସେହିପରି ଆମର ତରାଇ ମୃତ୍ତିକା କୋଉଟା ସନ୍ତସନ୍ତିଆ ଅଞ୍ଚଳରେ ନାଇଁ ତରାଇ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତାନରେ ଯୋଉ ମୃତ୍ତିକା ଦେଖାଯାଏ ଆଚ୍ଛା ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ ଦିଆସ କହନ୍ତି ମହାରାଷ୍ଟ୍ର କଙ୍କଣ ଅଞ୍ଚଳରେ ଗୋଟେ ମୃତ୍ତିକା ଦେଖାଯାଏ ସେଟା କୋଉ ମୃତ୍ତିକା? ପଟୁ ମୃତ୍ତିକା ଅଧିକ କ୍ଷାର ଅଂଶ ଥିବାରୁ ସେଟାକୁ କ୍ଷାର ମୃତ୍ତିକା ଆମେ କହନ୍ତି। ତମର ଅପସନ ପିଲେ କ୍ଷାର ମୃତ୍ତିକା ଆସିବ ସେଠି ପଟୁ ମୃତ୍ତିକା ଅପେକ୍ଷା କ୍ଷାର ମୃତ୍ତିକା ତମର ଅପସନ ଆସିବ ହେଲା। ତାପରେ ଲୋଏସ ମୃତ୍ତିକା କୋଉଟା? ଲୋଏସ ବାଲି ଆଉ ଧୂଳି କଣା ଯୋଉଟା ମିଶ୍ରିତ ମାଟି ହେଲା ଅନୁର୍ବର ମୃତ୍ତିକା ସେଟା ହଉଛି ଲୋଏସ। ଆଚ୍ଛା କହିଲ ହ୍ୱିଟ ହ୍ୱିଟ ବାଉଲ ଅଫ ଇଣ୍ଡିଆ ଗହମର ଉଦର କୋଉ ଅଞ୍ଚଳ କହନ୍ତି? ଉଦର କହିଲେ ଏଠି ଏଠି ଭାରତର ଧାନ ଗହମର ଉଦର ବୋଲି କହନ୍ତି ଏହି ମୃତ୍ତିକା ଅଞ୍ଚଳକୁ। ଏହି ମୃତ୍ତିକା କହିଲେ ଆମର ବେସିକାଲି ମଧ୍ୟପ୍ରଦେଶ ଉତ୍ତରପ୍ରଦେଶ ହରିୟାଣା ପଞ୍ଜାବ ଏଇଗୁଡ଼ାକ ଯୋଉଟା ରହିଲା ଆଉ ସେମାନେ। ତାପରେ ଲୋହିତ ମୃତ୍ତିକା ଭାରତର କେତେ ଅଞ୍ଚଳରେ ଅଛି? 15.8 ପୁଅ ପିଲା ସେ କୁଆଡେ ଶନି ଜାଗାରେ ପଳେଇଲେ ନା ଅଛନ୍ତି ରେ ପୁଅ? ରାହୁଲ ତ ଅଛି, ରାହୁଲ କାଇଁ ଆଜି କିଛି ବୟସ ଆସୁନି, ଚୁପଚାପ ରାହୁଲ ବସିକି ଖାଲି ଶୁଣୁଛନ୍ତି ଖାଲି। ସମୀଟା କଟିଯାଇଛି ବୋଧେ କହୁଥିଲେ ଇଏ ପାଇଁ। ଆଚ୍ଛା ହଉ ଆଶୀର୍ବାଦ ଥିଲା ଆଶୀର୍ବାଦ କୋଉଟା କ'ଣ ଆମର ଥିଲା ହଁ ଏଇଟା ପିଲେ ଗଲା। ତାପରେ ଏଠି ପିଲେ ଆସିବ ପିଲେ ଯେ କୋଉ ଅଞ୍ଚଳରେ କୋଉ ଖଣିଜ ପଦାର୍ଥ ହେଉଛି ଟିକେ ଦେଖାଯାଏ ହେଲା। କୋଉ ଅଞ୍ଚଳରେ କୋଉ ଖଣିଜ ପଦାର୍ଥ ଟିକେ ଦେଖାଯାଏ ମକା ମଣ୍ଡିରେ ଚାଲିଲେ। ଆଚ୍ଛା କୃଷ୍ଣ କାପାସ ମୃତ୍ତିକାର ରଙ୍ଗ କିପରି? ରେଗୁର ମୃତ୍ତିକାର ରଙ୍ଗ ରେଗୁର ପଚାରିବ କୃଷ୍ଣ କାପାସ କୃଷ୍ଣ କହିଲେ କଳା କଲର ଆସିବ ରେଗୁର ମୃତ୍ତିକା ପଚାରିବ ହେଲା କନଫ୍ୟୁଜ କଲା ଭଳିଆ। ଏମିତି ବି କୋଶ୍ଚିନ୍ ପଚାରିଦେବ ଯେ ରେଗୁର ମୃତ୍ତିକାରେ କୋଉ ଚାଷ ଭଲ ହୁଏ ଚାରିଟା ଏଇ ଯୋଉ ଦେଇଛି କପା ଜୁଆର ମିଲେଟ ଏଗୁଡା ଦେଇଛି ଏଗୁଡା ଟିକେ ମନେ ରଖିଦେବ ହେଲା। ଆଚ୍ଛା ଓଡ଼ିଶାର କୋଉଠି କୃଷ୍ଣ ମୃତ୍ତିକା ଦେଖାଯାଏ କହିଲ? ଓଡ଼ିଶାର କୋଉଠି କୃଷ୍ଣ ମୃତ୍ତିକା ଦେଖାଯାଏ? ଅନୁଗୁଳ ଆଠମଲ୍ଲିକ ଆଉ ବୈଧ ହେଲା। ଲାଟେରାଇଟ୍ ପିଲେ ଦେଖ ଏଗୁଡ଼ା ସବୁ ଲଙ୍ଗ୍ କୋଶ୍ଚିନ୍ ତମ ବାରମ୍ବାର କହୁଛି ଏଇ ଯେଉଁ ମୃତ୍ତିକା ପିଲେ ଏଗୁଡ଼ା ସବୁ ହେଉଛି ସବଜେକ୍ଟିଭ କୋଶ୍ଚିନ୍ ହେଲା। କହିବ ଲାଟେରାଇଟ୍ ମୃତ୍ତିକା ବିଷୟରେ ବର୍ଣ୍ଣନା କର ହେଲା। ଖାଦ୍ୟ ପାର୍ବତୀୟ ଭୂମି ପାର୍ବତୀୟ ଭୂମି ତା ଏଇଟା ପାର୍ବତୀୟ ଭୂମି କେତେ ମିଟରରୁ କେତେ ମିଟର ଉଚ୍ଚତା ବିଷୟରେ ଆସିବିଲେ? 1000 ମିଟର 3000 ମିଟର ଆଉ ପାର୍ବତ୍ୟ ମୂର୍ତ୍ତିକାର ରଙ୍ଗ କିପରି? ପାର୍ବତ୍ୟ ମୂର୍ତ୍ତିକାର ରଙ୍ଗ ହଉଛି ଧୂସର କୋଉ କଲର ଧୂସର ହେଲା ମନେ ରଖିବ କଲର୍ଟା ଖାଲି ମନେ ରଖିବ ବାକି ତ ଏଇଟା ସବୁ ସବଜେକ୍ଟ କୋଶ୍ଚିନ୍ ତ
ଆଉ ଖାଲି କେଉଁ ରାଜ୍ୟରେ ଦେନ ତ କାଇଁ କିଛି ଦେଇନି, କେଉଁ ରାଜ୍ୟରେ ହେଲା ଉତ୍ତର ମୟୂରଭଞ୍ଜ ଲେଖାଯାଏ, ଛାଡ଼ିଦିଅ। କଫି ଏରା ମନେ ରଖିବେ ବୋଲେ ଚାହା କଫି ରୋପଣ କୃଷି ଭଲ ହୋଇଥାଏ କେଉଁ ମୃତ୍ତିକାରେ, ହେଲା କେଉଁ ମୃତ୍ତିକାରେ କଫି ଚାହା କଫି ଚାଷ ଭଲ ହୁଏ, ଅରଣ୍ୟ ମୃତ୍ତିକା କେଉଁ ମୃତ୍ତିକାରେ, ଅରଣ୍ୟ ମୃତ୍ତିକା ଏ ସବୁ କୃଷି ମନେ ରଖିବେ ବୋଲେ କେଉଁ ମୃତ୍ତିକାରେ ଅଧିକ ହୋଇଥାଏ। କ'ଣଟା କେଉଁଟା ପଚାରୁଛୁ କି, ଏଇଟା କ'ଣ ଅନନ୍ୟା ନା ଅରଣ୍ୟ ଲେଖିଲେ, ଅରଣ୍ୟ ଅରଣ୍ୟ ହଁ ସେ ଝିଅ ନାହାନ୍ତି କି ଅନନ୍ୟା କ୍ଲାସ୍ କରୁନି କି ନାହିଁ ପଚାର। ଆଚ୍ଛା ହଉ ଦେଖିବା, ତାପରେ ମରୁସ୍ତରୀ ମୃତ୍ତିକା, ମରୁସ୍ତରୀ ଆମର ମରୁସ୍ତରୀ ମୃତ୍ତିକା କେତେ ଭାଗ ପିଲେ ଭାରତର, 15 ଭାଗ ହେଲା ମରୁସ୍ଥଳୀ ମୃତ୍ତିକା, ଆମେ ତ ଗୋଟେ ଜାଣିଛ ଥର ମରୁଭୂମି କୋଉଠି ରାଜସ୍ଥାନର ଥର ମରୁଭୂମି, ଗୁଜୁରାଟର କଚ୍ଛ ଅଞ୍ଚଳ ଟିକେ ଅଛି ସେତିକି ଆଉ ନାହିଁ। ତାପରେ ଉସର ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ କହିଲ, ଉସର ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ, ୟୁପି ଯେଉଁଟା ଜୟଶ୍ରୀ କହିଲେ, ୟୁପି ପଞ୍ଜାବ ହେଲା, ଦୁଇଟା ଦୁଇଟା ନାଁ ୟୁପି ପଞ୍ଜାବ ଉତ୍ତରପ୍ରଦେଶ ପଞ୍ଜାବରେ ଦେଖାଯାଏ ହେଲା ଉସର ମୃତ୍ତିକା। କୋଡ଼ିଏ ଉସର ମୃତ୍ତିକା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ଦେଖାଯାଏ ହଁ। ତାପରେ ପିଲେ ପିଇଟି ଜଳାଭୂମି ମୃତ୍ତିକା ବର୍ଷା ଋତୁରେ ଛାଡ଼ିଦିଅ, ଏଇଟା ହେଲା ବରି ମୃତ୍ତିକା କାହା କହନ୍ତି, ବରି ମୃତ୍ତିକା ପିଲେ ଦେଖ ଗୋଟାଏ କୋଶ୍ଚିନ୍ ପିଲେ ପଚାରେ, ବରି ମୃତ୍ତିକା କେଉଁ ରାଜ୍ୟରେ ଦେଖାଯାଏ, କହିଥିଲି ପିଲେ ପଢ଼େଇଲା ବେଳେ ବରି ମୃତ୍ତିକା କେଉଁଠାରେ କେଉଁ ରାଜ୍ୟରେ ଦେଖାଯାଏ ପିଲେ, କେଉଁଠି ଦେଖାଯାଏ ହଁ କଲ୍ୟାଣ କହୁଛ, ଆଉ କିଏ ଭଏସ୍ ଦେଉଛନ୍ତି ଦେଖିବା, କିଏ କମେଣ୍ଟ ସେଣ୍ଡ କରୁଛନ୍ତି ଆମେ ଦେଖିବା କେବଳ, ମୁଁ ଖାଲି ଜଷ୍ଟ ଆଣୁଛି ପିଲେ ଦେଖ। ବରି ମୃତ୍ତିକା କହିଥିଲି ଦୁଇଟା ଜାଗା, ଗୋଟେ ହେଉଛି ଆଲୋ ପୂଜା କହିଥିଲି ଆଉ ଗୋଟେ କୋଟାୟାମ କହିଥିଲି ଯେଉଁଟା ହେଉଛି କେରଳରେ ଅଛି ଦୁଇଟା ଜାଗା, ଆଲୋ ପୂଜା ହେଲା ଆଲା ପୂଜା, ଆଲା ପୂଜା କୋଟାୟାମ ହେଲା, ଆଲା ପୂଜା କୋଟାୟାମ। ତାପରେ ପିଲେ ବିହାର ରାଜ୍ୟର କେନ୍ଦ୍ରାଞ୍ଚଳରେ ଏଇଟା ଗଲା ଉତ୍ତରାଖଣ୍ଡ ରାଜ୍ୟର ଆଲମୋରା ଅଞ୍ଚଳରେ ପାନି ବନ୍ଧ ଯୋଗୁଁ ସୃଷ୍ଟି ହୋଇଥାଏ, ଛାଡ଼ିଦେବା ଏଇଟା ଗଲା ଗୋଟେ। ଆଉ କ'ଣ କୋଶ୍ଚିନ୍ ଅଛି, ଏଇଟା ସର୍ଟ କୋଶ୍ଚିନ୍ ହାତରେ ଏତେ ନାହିଁ ଦେଇଛି, ଦେଖିବା ଆଉ କ'ଣ ସର୍ଟ କୋଶ୍ଚିନ୍ ଅଛି ଏ ଚାପ୍ଟରରେ। 21 ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା ହଁ ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପଚାରିବ, ଭାରତର ସମୁଦାୟ ଆୟତନ ଶତକଡ଼ା କେତେ ଭାଗ ଅଞ୍ଚଳରେ ପ୍ରତିବର୍ଷ ମୃତ୍ତିକା କ୍ଷୟ ହୋଇଥାଏ, ଏକୋଇଶ ଏକୋଇଶ ଭାଗ ଯାହା ହେଉ ବହୁତ ବଢ଼ିଆ 21 ଭାଗ ହୋଇଥାଏ ହେଲା ସମସ୍ତେ ମନେ ରଖିବ। ତାପରେ ତାପରେ ଜଳପ୍ରବାହ ଦ୍ୱାରା ତିନି ପ୍ରକାର ଯେଉଁ କ୍ଷୟ ହୁଏ ହେଲା ତୁମକୁ ଦେଖାଇଦେଲି ବେଲେ, ଯେଉଁ ଆମେ ଦେଖାଇନଥିଲେ ଅଙ୍ଗୁଳି ଧାରା ମାନେ ଅଙ୍ଗୁଳି ଭଳିଆ କ୍ଷୟ ହେବ, ସବୁ ଚିତ୍ର ପଢ଼ିଲା ବେଳେ ସ୍କ୍ରିନ୍ ସେୟାର କରିକି ମୁଁ ତୁମକୁ ଦେଖାଇଥିଲି, ମନେ ପଡ଼ୁଛି ନା ମନେ ପଡ଼ୁନି? ଆଚ୍ଛା ଚୋସ ଚୋସଟା କେଉଁଠି କରାଯାଏ, କେଉଁ ରାଜ୍ୟରେ, ପଞ୍ଜାବ ହରିୟାଣାରେ ଚୋସ ଚୋସ ଚାଷ କରାଯାଏ। ପଞ୍ଜାବ ଆଉ ହରିୟାଣାରେ ସେହିପରି ବେଳାଭୂମି ହଁ କ୍ଷୁଦ୍ର କ୍ଷୁଦ୍ର ପଦକ୍ଷେପ, ତାପରେ ମୃତ୍ତିକା ସଂରକ୍ଷଣ ତ ସବଜେକ୍ଟ କୋଶ୍ଚିନ୍ ପିଲା ଆସିବ ହେଲେ ମୁଁ କହିଦେଉଛି ଆଗୁଆ, ଏଠି ପାର୍ଥକ୍ୟ ଦଶା ପେଡ଼ା ଲଫର ପେଡ଼ା କୋ ପେଡ଼ା କୋଲ ହେଲା ପେଡ଼ ପେଡ଼ୋକାଲ କଙ୍କ ତରାଇ ରେଗୁର ମୃତ୍ତିକା ବରି ମୃତ୍ତିକା ହେଲା ଅବଶିଷ୍ଟ ମୃତ୍ତିକା ଚେନ୍ନଚେନ୍ ଚିତ୍ତ ମୃତ୍ତିକା ଏଠି ଆସିଲା, ଆଉ କିଛି ଏତେ ନାହିଁ ଆଉ ଦେଉଛି ରିଭିଜନ। ତାପରେ ପିଲେ ତିନିଟା ବିଷୟ ଆମର ସରିଗଲା, ଆମେ ଟିକେ ଅର୍ଥନୀତିକି ଯିବା, ଅର୍ଥନୀତି ବି ଟିକେ ପଚାରି ଦେବା, ଅର୍ଥନୀତି କେତେ ପୃଷ୍ଠାରେ କୃଷି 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 ଏ ବାରମ୍ବାର ସବୁଦିନ ନୁହଁ କି, ପଢ଼େଇ ଦେଇ ଖାଲି ଡିସ୍କସନ୍ କଲେ ଆରାମରେ ସବୁ ମନେ ରହିଯିବ, ପୁରା ପାଣି ଭଳିଆ ସବୁ ମନେ ରହିଯିବ ହେଲା। କେତେ ପୃଷ୍ଠାରେ ପିଲେ ଦେଖିଲ ପରିବ ଆମର
କେତେ ଥିଲା ଅର୍ଥନୀତିଟା ଦେଖେ ସୂଚିକି ଯାଏ 116 116 ପେଜକୁ ଯିବାର ଅଛି ଅର୍ଥନୀତି ଟିକେ ପଚାର କର ବିକାଶ ଆଚ୍ଛା ଅର୍ଥନୀତି ପିଲେ ଯିବା ବିକାଶ ଧାରା ଅନୁସାରେ ଦେଶକୁ ସମସ୍ତ ଦେଶକୁ କେତେ ଭାଗରେ ବିଭକ୍ତ କରାଯାଇଛି କ'ଣ କ'ଣ ଏମିତି ସର୍ଟ କ୍ୱେଶ୍ଚନ୍ ପିଲେ ପଚାରିବ ଜର୍ମାନୀଟା କୋଉଥିରେ ଯିବ ବିକଶିତରେ ପିଲେ ଯିବ ହେଲା ମନେକର ଶ୍ରୀଲଙ୍କା କିମ୍ବା ଭାରତ ଏମାନେ କୋଉଥିରେ ଯିବେ ହଁ ବିକାଶମୁଖୀ ଦେଖ ଅର୍ଚିତା ଚେଷ୍ଟା କରୁଛନ୍ତି ଆନ୍ସର୍ ଦେବା ପାଇଁ ବହୁତ ବଢ଼ିଆ ଚେଷ୍ଟା କରୁଛନ୍ତି ଝିଅଟା ମନେ ରଖିଲେଣି ହଉ ବହୁତ ବଢ଼ିଆ ସମସ୍ତେ ପିଲେ ଚେଷ୍ଟା କର ତାପରେ ଅର୍ଥନୈତିକ ବିକାଶ ଏହାର ନିରୂପଣ ମୋଟ ଜାତୀୟ ଆୟ କାହାକୁ କହନ୍ତି ଜାଣିଛ ମୋଟ ଜାତୀୟ ଆୟ ଯେଉଁଟା GDP ଆମେ କହୁଛେ GDP ମୋଟ ଜାତୀୟ ଆୟ ପିଲେ କୋଉଟା କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ମୂଲ୍ୟ ଏବଂ ତା ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ ମୋଟ ଜାତୀୟ ହେଲା ପରୀକ୍ଷାରେ ଏମିତି ପଚାରିବ ଯେ ବର୍ଷକ ମଧ୍ୟରେ ଉତ୍ପାଦିତ ସମସ୍ତ ଦ୍ରବ୍ୟ ଆଉ ସେବାଗତ ମୁଦ୍ରାଗତ ସେବାର ମୁଦ୍ରାଗତ ମୂଲ୍ୟ ଆଉ ବାହାରୁ ଆସୁଥିବା ଆୟକୁ ମିଶେଇଲେ ସେଟା କ'ଣ ହବ ଚାରିଟା ଅପସନ୍ ଦେଇଥିବ ତମେ ଲେଖିବ ମୋଟ ଜାତୀୟ ଆୟ GDPର ଫୁଲ୍ ଫର୍ମ ବେଳେ ବେଳେ ପଚାରି ଦିଅ ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ ଡୋମେଷ୍ଟିକ୍ ସେଇଟା ଡିମିଷ୍ଟିକ୍ ଲେଖାଯାଇଛି ଡିମେଷ୍ଟିକ୍ ଲେଖାଯାଇଛି ଡିମେଷ୍ଟିକ୍ ହେଲା ଗ୍ରୋସ୍ ସେଇଟା ହେଉଛି ମୁଣ୍ଡ ପିଛା ଆୟ ମୋଟ ଆୟ ଜନସଂଖ୍ୟା ବାଇ ମୋଟ ଆୟ ମୋଟ ଆୟ ବାଇ ମୋଟ ଜନସଂଖ୍ୟା ଜନସଂଖ୍ୟା ପିଲେ ତଳେ ରହିବ ହେଲା ତାପରେ ସେଇ ଅନୁସାରେ ଏଠି ପିଲେ ଏଇଟା ସର୍ଟ କ୍ୱେଶ୍ଚନ୍ ଯଦି ମନେ ରଖିବ ଭଲ କଥା 1950ରୁ 1951 ମସିହାରେ କେତେ ଟଙ୍କା ଥିଲା 2003ରୁ 2004 ଭିତରେ କେତେ ଟଙ୍କା ମୁଣ୍ଡ ପିଛା ଆୟ ବି ସେମିତି ମନେ ରଖିବ 2003-04 36,871 ଟଙ୍କା ଥିଲା ହେଲା ତାପରେ ଏଇଟା ଗଲା ତାପରେ ହଉଛି ଆମର ହଉଛି ଆଉ କ'ଣ କୋଶ୍ଚିନ୍ ଅଛି ଆଦରେ 1948 କେତେ ମସିହା ପରଠାରୁ ଭାରତରେ ଯୁକ୍ତ ଶିଳ୍ପାୟନ ହେଇଛି 1991 ନୁହରେ 48 ନୂତନ ଆର୍ଥିକ ନୀତି ହେଉଛି 1991 ହେଲା ତମେ ଯେଉଁ କହୁନ କି 1991 ପରଠାରୁ ନୂତନ ଆର୍ଥିକ ନୀତି ପ୍ରଣୟନ ହେଇଥିଲା ହେଲା ସଂସ୍କାର କରାହେଲା ଯେଉଁଟା ତିନିଟା ବେସିକାଲି ଦିଆହେଲା ଉଦାରୀକରଣ ଘରୋଇକରଣ ଜଗତୀକରଣ ହେଲା ବର୍ତ୍ତମାନ ତ ଘରୋଇକରଣ ଚାଲିଛି ମୋଦି ସରକାର ଆମର ଯେଉଁ ତାହେଲେ ତିନି ପ୍ରକାର ଏ କଥା କାହିଁ କହିଲି ଘରୋଇକରଣରୁ ଆସିଲା ପ୍ରାଇଭେଟାଇଜେସନରୁ ତିନି ପ୍ରକାର ଉଦାରୀକରଣ ଘରୋଇକରଣ ଜଗତୀକରଣ ହେଲା ତିନି ପ୍ରକାର ହେଲା ତାହେଲେ ଏଗୁଡ଼ାକ ପିଲେ ଉଦାରୀକରଣ ଘରୋଇକରଣ ଜଗତୀକରଣ ପଢ଼େଇଲା ବେଳେ ପଚାରିଥିଲି ମାନେ ଭଲକି ବୁଝେଇଥିଲି ମନେ ଅଛି ନା ମନେ ନାହିଁ ଆଉ ଗୋଟେ କହିଥିଲି WTO ଫୁଲ୍ ଫର୍ମ କ'ଣ ୱାର୍ଲଡ କହୁନ WTOର ଫୁଲ୍ ଫର୍ମ କ'ଣ ୱାର୍ଲଡ କ'ଣ ହେଲା ଯେ ଦେଖି କହୁଛନ୍ତି ରେ ପିଲେ ଜଲ୍ଦି କହିବା କଥା WTO ମାନେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ତାର ମୁଖ୍ୟାଳୟ କୋଉଠି ଅଛି ୱାର୍ଲଡ ହେଲ୍ଥ ନ ପୂଜାରୀ ଏଇ ବାବାରେ ଇଏ କ'ଣ ୱାର୍ଲଡ ୱାର୍ଲଡ ହେଲ୍ଥ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ WHO ହୁ ସେଇଟା ଏଇଟା ହଉଛି WTO TO ହେଲେ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜ ଜେନିଭା କହିଥିଲି ଯୁକ୍ତରାଷ୍ଟ୍ର ସ୍ୱିଜରଲ୍ୟାଣ୍ଡ ଜେନିଭା କୋଉଟା ପିଲେ ସ୍ୱିଜରଲ୍ୟାଣ୍ଡର ଜେନିଭା ଆଉ ଯଦି ପଚାରିବ ୟୁନାଇଟେଡ୍ ନେସନ କୋଉଠି ଅଛି ସେଇଟା ହଉଛି ନ୍ୟୁୟର୍କରେ ତାପରେ ଏଇଟା ଗୋଟେ ମନେ ୟୁନାଇଟେଡ୍ ନେସନ ବିଶ୍ୱ ଜାତିସଂଘ 1916 ମସିହା ସୁଦ୍ଧା ପୃଥିବୀର ପ୍ରାୟ କେତୋଟି ଦେଶ ସଦସ୍ୟ ହେଇଛନ୍ତି 164 ଦେଶ ହେଲା 2016 ହଁ ତାପରେ ଘରୋଇକରଣ ଉଦାରୀକରଣ ଘରୋଇକରଣ ଏପର୍ଯ୍ୟନ୍ତ 18 କ୍ଷେତ୍ରରେ ସର୍ଟ କ୍ୱେଶ୍ଚନ ମନେ ରହିବ କେତୋଟି କ୍ଷେତ୍ରରେ ଏଯାବତ ସରକାରୀ ଉଦ୍ୟୋଗର ଘର 18 ବର୍ତ୍ତମାନ ସେଇଟା ବଢ଼ିଲି ଅଧିକ ହେଲି ହେଲା ବହିରେ 18 ଦେଇଛି ସେଇଟା ମନେ ରଖିବ ଅପଡେଟ୍ ଆଉ ଅପଡେଟ୍ ହେଲେ ବି ସେ ସେଇଆକୁ ପଚାରିବ ଏଥିରେ ଆଉ ଅପଡେଟ୍ ନାହିଁ
ଡେଲି ଚେଞ୍ଜ ହେଉଛି। ବାକି ଏମଏନସି ର ଫୁଲ ଫର୍ମ ଗୋଟେ ପଚାରିବ, ମଲ୍ଟିନ୍ୟାସନାଲ କମ୍ପାନୀ ବା ବହୁରାଷ୍ଟ୍ରୀୟ କମ୍ପାନୀ, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପଚାରିଦିଏ, ଏମଏନସିର ଫୁଲ ଫର୍ମ କ'ଣ? ମଲ୍ଟିନ୍ୟାସନାଲ କମ୍ପାନୀ ହେଲା। ଆଉ କ'ଣ ରହିଲା? ଆଉ ସର୍ଟ କୋଶ୍ଚିନ୍ ହାତରେ ଯାହା ଅଛି ପିଲେ, 2091 ମସିହାରେ ନୂତନ ଆର୍ଥିକ ହେଲା, 2019 ମସିହା ଡିସେମ୍ବର ସୁଦ୍ଧା 45,300 କୋଟି ଡଲାରକୁ ବୃଦ୍ଧି ପାଇଛି ହେଲା। ଆଉ କ'ଣ ସର୍ଟ କୋଶ୍ଚିନ୍ ହାତରେ ଅଛି? ହଁ, 2001-2 ସୁଦ୍ଧା 215ଟି ପଣ୍ୟଦ୍ରବ୍ୟ ଉପରେ କଟକଣା ଉଠାଇ ଦିଆଯିବା ସହିତ କୃଷି ଜାତୀୟ ଦ୍ରବ୍ୟ ରପ୍ତାନି ଆମଦାନୀ ବିଷୟରେ ଦିଆଯାଇଥିଲା ହେଲା। 215ଟି, ଏଇଟା ଗୋଟେ ମନେ ରଖିବ ସର୍ଟ କୋଶ୍ଚିନ୍ ହେଲା। ତାପରେ ଆଉ ହେଉଛି ଲଙ୍ଗ କୋଶ୍ଚିନ୍, ତ ଓମେନ୍ସର ଲଙ୍ଗ କୋଶ୍ଚିନ୍ ଆସିବ ହେଲା। ସର୍ଟ କୋଶ୍ଚିନ୍ ଆର୍ଥିକ ବିକାଶ କହିଲେ କ'ଣ ବୁଝ? ମୁଣ୍ଡ ପିଛା ଆୟ କିପରି ନିର୍ଣ୍ଣୟ କରାଯାଏ? ତାପରେ ପାର୍ଥକ୍ୟ ଦର୍ଶାଅ, ମୁଦ୍ରା 1991 ମସିହା ସୁଦ୍ଧା ଆମ ଦେଶର ମୁଦ୍ରାସ୍ଫୀତି କେତେ ଥିଲା? ବିଶ୍ୱ ବାଣିଜ୍ୟ ସଂଗଠନ କେବେ, ହଁ ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଓ କେଉଁଠାରେ ସୃଷ୍ଟି ହେଲା ମନେ ରଖିବ। ଜଗତୀକରଣ କହିଲେ କ'ଣ ବୁଝ? ଭାରତର କୃଷି କେଉଁ ମାଲିକାନାର ଅନ୍ତର୍ଭୁକ୍ତ? ଏତିକି ସଠିକ କୋଶ୍ଚିନ୍ ଗୁଡ଼ା ରହିଲା। ଆଉ କ'ଣ ପଚାରିବ? ପାଟି କ'ଣ ହେଇଗଲେ ପୁରା? ବାରମ୍ବାର ଆମେ ପିଲେ ସବୁ ଚାପ୍ଟର ଗୁଡ଼ାକ FA1 ପାଇଁ ଫୁଲ୍ ଆଣିବା ପାଇଁ ଆମର